ତାକୁ କି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ବର୍ତ୍ତମାନ ଯଦି ଆମେ ଦେଖିବା ଏଠି ବି ଲୋକାରଣ୍ୟ, କାରଣ ଯେଉଁମାନେ ପୁରୀକୁ ଯାଇପାରିନାହାନ୍ତି ସେମାନେ ବାରିପଦା ଆସିଥାନ୍ତି। ଏବଂ ଏଥର ଏଠି ଯେଉଁ ସୁନ୍ଦର ପରମ୍ପରା ରହିଛି, ପୁରା ବିଶ୍ୱରେ ପରିଚିତ ଏହି ପରମ୍ପରା ଯେ ସୁଭଦ୍ରା ମାଆଙ୍କର ରଥକୁ ମହିଳାମାନେ ଟାଣନ୍ତି, ଆଉ ମହିଳାମାନେ ହିଁ ସୁଭଦ୍ରା ମାଆଙ୍କୁ ରଥକୁ ଟାଣି ଟାଣି ନିଅନ୍ତି। ଆଉ ବଡ଼ କଥା ହେଉଛି, ଯେହେତୁ ଏଥର 50 ବର୍ଷ ପୂର୍ତ୍ତି ହେଉଛି, ସେଥିପାଇଁ ଡେପୁଟି ସିଏମ୍ ଯିଏ ରହିଛନ୍ତି ପ୍ରଭାତୀ ପରିଡ଼ା, ସିଏ ମଧ୍ୟ ଆସି ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିଯିବେ ଏବଂ ମାଆଙ୍କ ରଥକୁ ମଧ୍ୟ ସିଏ ନିଜେ ଟାଣି ନେଇଯିବେ। ବର୍ତ୍ତମାନ ଯଦି ଦେଖିବା ଆମେ, ତାଳଧ୍ୱଜ ରଥକୁ ଟାଣି ଟାଣି ଆଗକୁ ନେଲେଣି ଭକ୍ତମାନେ। ବର୍ତ୍ତମାନ ସମସ୍ତେ ଅପେକ୍ଷାରତ ରହିଛନ୍ତି ଡେପୁଟି ସିଏମ୍ କେତେବେଳେ ଆସି ପହଞ୍ଚିବେ, ଏବଂ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆସି ପହଞ୍ଚିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ସୁଭଦ୍ରାଙ୍କ ରଥକୁ ଟାଣି ଟାଣି ନେବେ। ଏଠି ଆପଣ ଦେଖିପାରୁଛନ୍ତି ଅସଂଖ୍ୟ ଭକ୍ତ ବର୍ତ୍ତମାନ ରଥ ଉପରେ ଭଗବାନଙ୍କୁ ଦେଖିବା ପାଇଁ, ମାଆଙ୍କୁ ଦେଖିବା ପାଇଁ, କାଳିଆଙ୍କୁ ଦେଖିବା ପାଇଁ ରଥରେ ଚଢ଼ିକି ଯାଉଛନ୍ତି ଏବଂ ଠାକୁରଙ୍କ ଆଶିଷ ଲାଭ କରୁଛନ୍ତି, ତାଙ୍କୁ ପ୍ରଣିପାତ କରୁଛନ୍ତି। ନିଜ ମନରେ ଯାହା ରହିଛି ତାଙ୍କର ଅଭିଳାଷା ବା ତାଙ୍କର ଯାହା ଇଚ୍ଛା ରହିଛି ମାଆଙ୍କ ନିକଟରେ, କାଳିଆଙ୍କ ନିକଟରେ ସେ ମାଗୁଛନ୍ତି। ଯେଉଁ ସୁନ୍ଦର ପରମ୍ପରା ଏଠାରେ ରହିଛି, 1975 ଯେତେବେଳେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା 8 ମାର୍ଚ୍ଚରେ, ସେହି ଦିନଠାରୁ ଏଠାକାର ବୁଦ୍ଧିଜୀବୀମାନେ ଯେଉଁମାନେ ରହିଥିଲେ ସେମାନେ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ବାରିପଦାର ମହିଳା ବି କାହିଁକି ପଛରେ ପଡ଼ିବେ, ଏହାକୁ ଆଖି ଆଗରେ ରଖି ଗୋଟିଏ ନିର୍ଣ୍ଣୟ ନେଇଥିଲେ ଯେ ମା ସୁଭଦ୍ରାଙ୍କ ରଥକୁ ଏଠାକାର ମହିଳାମାନେ ହିଁ ଟାଣିବେ, ଆଉ ସେହି ପରମ୍ପରା ସେବେଠାରୁ ଚାଲି ଆସୁଛି, ଆଉ ଆଜି ତାହା 50 ବର୍ଷ ପୂରଣ ହେବା ପାଇଁ ଯାଉଛି। ମାଆଙ୍କ ରଥକୁ ମହିଳାମାନେ ହିଁ ଟାଣି ଟାଣି ନେବେ। ଏଠି ଆମ ସହିତ ଅନେକ ଭକ୍ତ ମଧ୍ୟ ରହିଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜି ସେମାନେ ରଥକୁ କିଭଳି ଭାବରେ ଟାଣିବେ ଏବଂ ମାଆଙ୍କ ନିକଟରେ କ'ଣ ମନାସିବେ। ଆପଣମାନେ ଦେଖୁଥିଲେ ଯେଉଁମାନେ ଟିକେ ଲାଜ ମଧ୍ୟ କରୁଛନ୍ତି, ଯେହେତୁ ହଠାତ୍ ସେମାନେ ଟିଭି ସାମ୍ନାକୁ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ଟିକେ ଲାଜ କରୁଛନ୍ତି। ଆମ ସହିତ ଆହୁରି ଅନେକ ଭକ୍ତ ମଧ୍ୟ ରହିଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ସୁଭଦ୍ରାଙ୍କ ରଥକୁ ଟାଣିବା ପାଇଁ ଆସିଛନ୍ତି, ସେମାନଙ୍କ ମନରେ କେତେ ଆଶା ରହିଛି, କେତେ ଆକାଂକ୍ଷା ରହିଛି ସେମାନଙ୍କ ଠାରୁ ପଚାରିକି ବୁଝିବା। ଆପଣ ଆଜି ମାଆଙ୍କ ରଥ ଟାଣିବେ? ଆଜ୍ଞା। ସୁଭଦ୍ରାଙ୍କ ରଥ ଟାଣିବେ, କ'ଣ ମାଗିବେ? ମନର ଯାହା ଇଚ୍ଛା ଅଛି ମାଗିବ। ଆଜି ଡେପୁଟି ସିଏମ୍ ବି ଆସୁଛନ୍ତି ରଥ ଟାଣିବା ପାଇଁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆସୁଛନ୍ତି, ଆପଣ ଜାଣିଛନ୍ତି? ନାଇଁ, ବାଲେଶ୍ୱରରୁ ଆସିଛି, ମୁଁ ଜାଣିନି। ବାଲେଶ୍ୱରରୁ ଆସିଛନ୍ତି ବାରିପଦାକୁ ରଥ ଦେଖିବା ପାଇଁ? ଆଜ୍ଞା। ଆଉ ପୁରୀ ଯାଇପାରିଲେନି? ପୁରୀ ଠାକୁର ଯେତେବେଳେ ଡାକିବେ ଆମେ ଯିବା ସେତେବେଳେ। ବାରିପଦାରେ ରଥ ଆପଣଙ୍କୁ ଠାକୁର ଡାକିଛନ୍ତି, ଡୋରି ଲାଗିଛି, ସେଥିପାଇଁ ଆପଣ ଆସି? ଆଜ୍ଞା ଆଜ୍ଞା, ଠାକୁର ଡାକିଛନ୍ତି ବୋଲି ତ ଆସିଛୁ, ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ପ୍ରଥମ ଥର ପାଇଁ ଆସିଛନ୍ତି, କେମିତି ଲାଗିଲା ବାରିପଦାରେ ଆପଣ ବୁଲିଲେ ଅନୁଭୂତି? ବହୁତ ଭଲ ଲାଗିଲା। ମାଗିଲି ମୋ ମନରେ ସେଇଟା ରଖିଛି ଆଉ ସମସ୍ତଙ୍କୁ ଜଣେଇବାଟା। କେତେ ସମୟ ଧରି ରହିବେ, କ'ଣ କ'ଣ ସବୁ ଆପଣଙ୍କୁ ଭଲ ଲାଗିବ? ଆମେ ତ ଆସିଲୁନି ସକାଳ ଟ୍ରେନ୍ରୁ ଆସିଛୁ, ଦିନଟା ସାରା ଅଛି, ସଞ୍ଜବେଳକୁ ପର୍ଯ୍ୟନ୍ତ ରହିବୁ। ଏଇଟା ଶୁଣିଛି, ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି। ଆଜ୍ଞା, ନିହାତି ଭାବରେ ଆପଣମାନେ ମଧ୍ୟ ଶୁଣୁଥିଲେ, ମହିଳାମାନେ ସେହି କଥା କହୁଛନ୍ତି ଯେ ସୁଭଦ୍ରାଙ୍କ ରଥକୁ ଯେତେବେଳେ ମହିଳାମାନେ ଟାଣନ୍ତି ସେଥିରୁ ବି ସେମାନେ ବାଦ୍ ପଡ଼ିବେନି, ସେମାନେ ବି ବହୁତ ଭାବରେ ଚେଷ୍ଟା କରିବେ ଯେ ମାଆଙ୍କ ରଥକୁ ଟାଣି ଟାଣି କିଭଳି ଭାବରେ ଆଗକୁ ନେବେ ବୋଲି। ଆମ ସହିତ ଆହୁରି ମଧ୍ୟ କିଛି ଭକ୍ତଗଣ ରହିଛନ୍ତି, ତାଙ୍କୁ ବି ପଚାରିକି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ? ମୁଁ ଗୀତାଞ୍ଜଳି ଜେନା, ମୁଁ ହେଉଛୁ ଘର ମୟୂରଭଞ୍ଜ, ଶାଶୁଘର ମୟୂରଭଞ୍ଜ। ମୁଁ କେବେ ବି ଆସିନଥିଲି, ପୁରା ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ। ଅନୁଭୂତି କ'ଣ? ଅନୁଭୂତି କ'ଣ, ଆମେ ତ ଦେଖୁଛେ, ଯେଉଁ ଦେଖିକି ଯେଉଁ ଆମର ଦେହ ମାନେ ମନର ଶାନ୍ତି ମିଳୁଛି, ମାନେ ଏଇଟା କହିପାରିବିନି, ମୁଁ ସେଇଟା ମନ ଭିତରେ ଖୋଲିକି କହିପାରିବିନି। ସେଟା ତ ମନ ଭିତରେ ଅଛି, ତାଙ୍କର ମୁଁ ଭାବିନଥିଲି କେବେ ବି ଆସିବି ବୋଲି, ତାହେଲେ ରାତି ଭିତରେ ମୁଁ ମାନେ ଠାକୁରଙ୍କର ରେକର୍ଡ ଲଗେଇଲେ ଯେ ରାତି ଭିତରେ ମୁଁ ଫାଇନାଲ କରି ଆସିନି, ଭଉଣୀ ଘରକୁ ଆସିକି ଏ ଜାଗା ପହଞ୍ଚିଛି। ହଁ, ରଥଟା ଟାଣିବା ପାଇଁ ତ ଆସିଛୁ, ତାପରେ ମାଆଙ୍କର ଇଚ୍ଛା।
ଦେଖିବା କେତେବେଳେ ଯାଉଛେ, ସେଟା ତ ମାଆଙ୍କର ଇଚ୍ଛା ନା, ଆମେ ତ କହିପାରିବାନି କେତେବେଳେ ଯେଉଁ ଭିଡ଼ ହେଇଛି, ଲୋକଙ୍କର ଗହଳି ଯେଉଁ ଲାଗିଛି, ତା ଭିତରେ ତ ଆମେ କେତେ ବାଟ ଯାଉଛେ। କ'ଣ ଯାଇଥିଲେ ତ ବଳଭଦ୍ରଙ୍କ ରଥ ଟାଣିବା ପାଇଁ ପଶିପାରିଲେନି ଏତେ ଭିଡ଼। ତାପରେ ସେଠୁ ଯାଉ ଟିକେ ଦେଖି ଦୁଖାଇକି ଆସିଲେ, ଛୁଇଁବେ ପାରିଲେନି ଦୌଡ଼ି, ଏତେ ଭିଡ଼ ହେଇଗଲା, ପଳେଇ ଆସିଲେ। ଏଇଠି ତ ଚାହିଁ ଯେ ମାଆଙ୍କ ଇଚ୍ଛା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।